ରାଜ୍ୟରେ ପାର୍ବଣକୁ ଫିକା କରିଦେବ ବର୍ଷା, କାରଣ ଆସୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 1ରୁ ପୁଣି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ଆକଳନ କରିଛି ପାଣିପାଗ ବିଭାଗ। 30 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 1ରୁ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏପଟେ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଆଭ୍ୟନ୍ତରୀଣ ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ସକ୍ରିୟ ରହିଛି। ଆସନ୍ତା 24 ଘଣ୍ଟାରେ ଦୁର୍ବଳ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେବ। ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା ହେବ। ଆଗାମୀ 24 ଘଣ୍ଟାରେ ସାରା ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ବର୍ଷା ସମୟରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର 4 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଚେତାବନୀ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଗତ 24 ଘଣ୍ଟାରେ ରାଜ୍ୟର 24ଟି ଷ୍ଟେସନରେ ପ୍ରବଳ ବର୍ଷା ରେକର୍ଡ ହୋଇଛି। ବର୍ତ୍ତମାନ ଡିପ୍ରେସନ୍ ଯେଉଁ ଥିଲା ଦକ୍ଷିଣ ଉପକୂଳ ଓଡ଼ିଶାରେ, ବର୍ତ୍ତମାନ ସେ ଡିପ୍ରେସନ୍ଟି ଆଭ୍ୟନ୍ତରୀଣ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିଛି, ଆଉ ଆଗାମୀ 24 ଘଣ୍ଟା ମଧ୍ୟରେ ଏହା ପଶ୍ଚିମ ଦିଗକୁ ଧୀରେ ଧୀରେ ଗତି କରିବା ସହିତ ଦୁର୍ବଳ ହେବାର ସମ୍ଭାବନା ରହିଛି। ଦୁର୍ବଳ ହୋଇକି ସ୍ପଷ୍ଟ ଚିହ୍ନିତ ଘୂର୍ଣ୍ଣି ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି, ଯେମିତିକି ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବାର ସମ୍ଭାବନା ରହିଛି। ଆଉ ଏହା ଦକ୍ଷିଣ ଓଡ଼ିଶା ଏବଂ ଛତିଶଗଡ଼ ଦେଇ ପ୍ରାୟ ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି 30 ସେପ୍ଟେମ୍ବର ପାଖାପାଖି ଉତ୍ତର ଆଣ୍ଡାମାନ ସାଗରରେ, ଆଉ ଏହାର ପ୍ରଭାବରେ 1 ଅକ୍ଟୋବର ପାଖାପାଖି ଉତ୍ତର ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର। ସେପଟେ ରାଜ୍ୟରେ କୌଣସି ସ୍ଥାନରେ ବନ୍ୟା ସ୍ଥିତି ନାହିଁ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଦକ୍ଷିଣ ଓଡ଼ିଶାରେ ବର୍ଷା ଯୋଗୁଁ କୋରାପୁଟ, ମାଲକାନଗିରି ଓ ପଶ୍ଚିମରେ କଳାହାଣ୍ଡିକୁ ରେଡ୍ ୱାର୍ଣ୍ଣିଂ ଥିଲା। ବର୍ଷା ଯୋଗୁଁ ଜଳସ୍ତର ବଢ଼ୁଛି, ହେଲେ ବିପଦ ସଙ୍କେତ ଉପରେ ନାହିଁ। ଜଳସ୍ତର ବଢ଼ୁଥିବାରୁ ମହାନଦୀ ଶାଖା କାଠଯୋଡ଼ି, ବିରୂପା, କୁଶଭଦ୍ରା, ଦୟା, ଭାର୍ଗବୀ, ଲୁଣା, ଦେବୀ, ପାଇକା, ଚିତ୍ରୋତ୍ପଳା ପାଇଁ ସତର୍କତା ରହିଛି। ବଂଶଧାରା ଓ ଋଷିକୁଲ୍ୟାରେ ଜଳସ୍ତର ବଢ଼ୁଛି, ହେଲେ ବିପଦ ସଙ୍କେତ ତଳେ ରହିଛି। ହୀରାକୁଦର ସର୍ବୋଚ୍ଚ ସ୍ତର 630 ଫୁଟ ରହିଛି। ଏବେ 627.85 ଫୁଟ ପାଣି ଅଛି। ଏବେ ମୋଟ 16ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ସ୍ଥିତି ଦେଖି ଆଉ ଗେଟ୍ ବନ୍ଦ କରାଯିବ। ସୁକ୍ତେଲ ଜିରା ନଦୀରେ ବର୍ଷା ଯୋଗୁଁ ଖଇରମାଲ ଓ ମୁଣ୍ଡଳିରେ ଜଳ ବୃଦ୍ଧି ହେବ। ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ ଲୋ ପ୍ରେସର ଏବଂ ତାପରେ ଡିପ୍ରେସନ ପାଇଁ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ଜାଗାରେ ବର୍ଷାର ସମ୍ଭାବନା ଗୋଟେ ଦେଖା ହେଇଥିଲା। ଗତକାଲି ରେଡ୍ ୱାର୍ଣ୍ଣିଂ ଥିଲା କୋରାପୁଟ, ମାଲକାନଗିରି ଏବଂ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ। ତ ସେଇ ଅନୁସାରେ ଯୋଉ ବର୍ଷା ଗୁଡାକ ହେଇଛି, ସେଟା ମଧ୍ୟ ଆପଣ ଯେମିତି କହିଲି, 49 ବ୍ଲକ ହେଡକ୍ୱାର୍ଟର୍ସରେ 50 ଏମ୍ଏମ୍ ରୁ ଅଧିକ ବର୍ଷା ହେଇଛି। ଆଉ ଆମର ବିଭିନ୍ନ ନଦୀର ଯଦି ସ୍ଥିତି ଗୁଡାକ ଆମେ ଦେଖିବା, ତାହେଲେ ସବୁ ଜାଗାରେ ସନ୍ତୋଷଜନକ ଅଛି। କିଛିଟା ନଦୀରେ ଆମର ଜଳସ୍ତର ବଢୁଛି, ଯୋଉଟା ସ୍ୱାଭାବିକ ବର୍ଷା ପରେ, କିନ୍ତୁ କୌଣସି ଜାଗାରେ ଜଳସ୍ତର ବିପଦ ସଂକେତ ଉପରେ ନାହିଁ। ଆସନ୍ତା 2 ଦିନ ଯାଏଁ ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣର କିଛି କିଛି ସ୍ଥାନରେ ବର୍ଷା ସହ କୌଣସି ୱାର୍ଣ୍ଣିଂ ନଥିବା ବେଳେ ଲଘୁଚାପ ପ୍ରଭାବରେ ପୁଣି 1ରୁ ପ୍ରବଳ ବର୍ଷା ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜା ଓ ମାନସଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।